ଦେଖନ୍ତୁ ଆଜିଠାରୁ ଆରମ୍ଭ ହୋଇଛି HSRP ନମ୍ବର ଧରପକଡ଼ ଆରମ୍ଭ ହୋଇଛି ରାଜ୍ୟସାରା ଏବଂ ରାଜ୍ୟରେ ଏପର୍ଯ୍ୟନ୍ତ 200ରୁ ଅଧିକ ଗାଡ଼ି ଏବେ ଧରାଯାଇଛି ଏବଂ ସେମାନଙ୍କୁ ମୋଟାଙ୍କର ଫାଇନ୍ ମଧ୍ୟ କରାଯାଇଛି କାରଣ ଆଜି ହିଁ ଶେଷ ଡେଡ୍ଲାଇନ୍ ଥିଲା ଯେଉଁମାନେ ହାଇସିକ୍ୟୁ ନମ୍ବର ପ୍ଲେଟ୍ ଲଗାଇ ନଥିବେ ଆଜିଠାରୁ ହିଁ ଧରପକଡ଼ ଆରମ୍ଭ ହେବ ଏବଂ ମୋଟାଙ୍କର ଫାଇନ୍ ମଧ୍ୟ କରାଯିବ ନିଶ୍ଚିତ ଭାବରେ ଦେଖିପାରୁଥିବେ ଇଏ ଆମେ ରହିଛୁ ନୂଆଘଟଣା ବ୍ରିଜ୍ ପାଖରେ ଏବଂ ଦେଖନ୍ତୁ RTO ବିଭାଗ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି ଫାଇନ୍ ମଧ୍ୟ କଟାଯାଉଛି ସାର୍ ଆପଣଙ୍କୁ କୁହାଯାଇଥିଲା ଆଜି ଲାଷ୍ଟ ଡେଟ୍ ଥିଲା କି 23 ତାରିଖ ଭିତରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସାର୍ ଶୁଣନ୍ତୁ ମୋର 4-5ଟା ଗାଡ଼ି ଅଛି ମୋ ନିଜ ନାଁରେ ମୁଁ ଏଇ ଗାଡ଼ିଟା ବି ଭୁଲି ଯାଇଛି ଯେ ମଝିରେ ବାହାରକୁ ପଳାଇଥିଲି ଭୁଲି ଯାଇଥିଲି ଆଉ ଫାଇନ୍ କଲେ ଠିକ୍ ଅଛି ଆମେ କରିନୁ ଠିକ୍ ଅଛି 5,000 ଫାଇନ୍ କଲେ କିନ୍ତୁ 5,000 ଟଙ୍କାଟା ଅଧିକା ଆମାଉଣ୍ଟ ହୋଇଯାଉଛି ମିନିମମ 1,000 ଟଙ୍କା କଲେ ଆମେ ପନିସମେଣ୍ଟ ପାଇବୁ 1,000 ଟଙ୍କା ଦେଲେ ଠିକ୍ ହେବ କିନ୍ତୁ ଫାଇନ୍ ଜାଗେ ଗଲା କାହିଁ କାରଣ ଏତେ ଦିନ ସମୟ ଦିଆଗଲା ଗଣମାଧ୍ୟମ ବାରମ୍ବାର ଖବର ପ୍ରସାରଣ କରାଗଲା କି 23 ଲାଷ୍ଟ ଡେଟ୍ ଅଛି ବାରମ୍ବାର ଏକ୍ସଟେଣ୍ଡ ମଧ୍ୟ ଡେଟ୍ କରାଗଲା RTO ବିଭାଗ ଏକ୍ସଟେଣ୍ଡ କରିଛି ସମସ୍ତଙ୍କର କାମଧନ୍ଦା ଅଛି ଆଉ ଆମେ ଭାବିଛୁ ଆଉ କିଛି ଟାଇମ୍ ଏକ୍ସଟେନ୍ସନ୍ ହେବ ବୋଲି ଆମେ ଟାଇମ୍ ଭାବିଥିଲୁ କିନ୍ତୁ ହେଲାନି 5,000 ଅଧିକା ହେଇଯାଉଛି ଯଦି ରୁଲ୍ ହୁଏ ଦେବାକୁ ପଡ଼ିବ ଦେବା ନହେଲେ 1,000 ଟଙ୍କା ଠିକ୍ ଅଛି ଆମେ କରିନୁ ଭୁଲ ବଶତଃ ଆମକୁ ଫାଇନ୍ ଲାଗିଲା 1,000 ଟଙ୍କା ଆମେ ଦେଲେ ଠିକ୍ ଅଛି ପଲ୍ସର୍ ଗାଡ଼ି ଆଚ୍ଛା ଗୋଟେ ବାଇକ୍ରେ 5,000 ଟଙ୍କା ଫାଇନ୍ ଟିକେ 5,000 ଟଙ୍କା ଦେଲେ ଆମାଉଣ୍ଟ ଅଧିକା ହେଇଯାଉଛି କିନ୍ତୁ 1,000 ଟଙ୍କା ଠିକ୍ ଯଦି ଆମେ 1,000 ଟଙ୍କା ଆମକୁ ଦେବାକୁ ପଡ଼େ ଆମେ ଦେବୁ ନହେଲେ ଦେଖିବା ଯାହା ଆଗକୁ ହେବ କରିବା ଆଉ ଏଥର ନମ୍ବର ପ୍ଲେଟ୍ ଲଗାଇଦେବେ ଲଗାଇଦେବା ଆଜ୍ଞା ଆଜ୍ଞା ଭାବରେ ଦେଖନ୍ତୁ ଯେଉଁମାନେ ହାଇସିକ୍ୟୁ ନମ୍ବର ପ୍ଲେଟ୍ ଲଗାଇନାହାନ୍ତି ଆଜି ତାଙ୍କର 5,000 ଟଙ୍କାର ମୋଟା ଅଙ୍କର ଫାଇନ୍ କରାଯାଉଛି ଆମ ସହିତ ନିଜେ ଅଫିସର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କାରଣ ଯେଉଁଭଳି ଚେକିଂ କରାଯାଉଛି ନିଶ୍ଚିତ ଭାବରେ କହିଯାଇଥିଲା କି ଆଜି ହିଁ ଶେଷ ତାରିଖ ଥିଲା ଆଜିଠାରୁ ହିଁ ଧରପକଡ଼ ରାଜ୍ୟରେ ଜୋରଦାର କରାଯିବ ଯେଉଁମାନେ ହାଇସିକ୍ୟୁ ନମ୍ବର ପ୍ଲେଟ୍ ଲଗାଇନାହାନ୍ତି ତାଙ୍କୁ ଜୋରଦାର କରାଯିବ ଏବଂ ଫାଇନ୍ ମଧ୍ୟ କରାଯିବ ଦେଖନ୍ତୁ ଫାଇନ୍ ମଧ୍ୟ କରାଯାଉଛି ଯେଉଁ ଗାଡ଼ିଗୁଡ଼ିକ ହାଇସିକ୍ୟୁ ନମ୍ବର ପ୍ଲେଟ୍ ଲଗାଇନାହାନ୍ତି ତାଙ୍କୁ ଫାଇନ୍ ମଧ୍ୟ କରାଯାଉଛି ନିଶ୍ଚିତ ଭାବରେ 5,000 ଟଙ୍କାର ମୋଟା ଅଙ୍କର ଫାଇନ୍ କରାଯାଉଛି ଭାଇ କ'ଣ କହିବେ ଆପଣଙ୍କ ନମ୍ବର ପ୍ଲେଟ୍ ଲଗାଇନାହାନ୍ତି ହାଇସିକ୍ୟୁ ଗୋଟେ ଫାଇନ୍ ଦେବାକୁ ପଡ଼ିବ ଆଜି ସେଟା ତ ସାର୍ ମିଷ୍ଟେକ୍ ମୋର ମୁଁ ଆକ୍ଚୁଆଲି କ'ଣ ନମ୍ବର ପ୍ଲେଟ୍ ପାଇଁ ସେ ଯେଉଁ ଥିଲା ରେଜିଷ୍ଟ୍ରେସନ୍ କରିଦେଇଛି କିନ୍ତୁ ଯାଇକି ସୋରୁମ୍ରେ ଲଗାଇବା ପାଇଁ ଲଗାଇ ପାରିନି ଆଉ ମୋଟାଙ୍କର ଗୋଟେ ଫାଇନ୍ 5,000 ଟଙ୍କାର ଫାଇନ୍ ହେବ ତ ମୁଁ ଜାଣିନି ସାର୍ DL ପାଇଁ ମାଗିଛନ୍ତି କଥା ହେଲା ପରେ ସାର୍ଙ୍କ କଥା ଜଣାପଡ଼ିବ କେତେ କ'ଣ ଫାଇଲ୍ ଏତେ ଦିନ ସମୟ ଦିଆଗଲା ତାପରେ ହାଇସିକ୍ୟୁ ନମ୍ବର ପ୍ଲେଟ୍ ଲଗାଇ ପାରିଲେ ନାହିଁ ଇଏ ତ ଗୋଟେ ବିଡ଼ମ୍ବନା କଥା ସେଇଟା ସାର୍ କ'ଣ ମାନେ ଆକ୍ଚୁଆଲି ମୁଁ ସ୍କୁଟିଟା ୟୁଜ୍ କରେ ସ୍କୁଟିଟା ଚେଞ୍ଜ କରିଦେଲି ଏଇଟାକୁ ଚେଞ୍ଜ କରିବି ବୋଲି କରିପାରିନି ଗୋଟେ ଅବହେଳା ହେବ ସତ ଏବେ ଫାଇନ୍ ଦେବେ ଆଉ ସାର୍ ଆଉ ବାଟ କ'ଣ ଅଛି ତାପରେ ଲଗାଇଦେବେ ବାଧ୍ୟ ତାପରେ ଲଗାଇବା ପାଇଁ ଦେଖନ୍ତୁ ଯେଉଁମାନେ ଲଗାଇ ନାହାନ୍ତି ସେମାନେ ଫାଇନ୍ କରାଯାଇଛି ତାପରେ ସେ ଫାଇନ୍ ମଧ୍ୟ କରିବା ପରେ ସେ ଲଗାଇଦେବେ ବୋଲି କହୁଛନ୍ତି ନିଶ୍ଚିତ ଭାବରେ ଆଲୋଚନା କରିବା ସାର୍ ଅଛନ୍ତି SK ମହାପାତ୍ର ସାର୍ ଅଛନ୍ତି ଇନ୍ସପେକ୍ଟର ଟ୍ରାଫିକ୍ ଅଛନ୍ତି ସାର୍ ଆଜିଠାରୁ ଧରପକଡ଼ ଜୋରଦାର କରାଯାଉଛି କାରଣ ଆଜି ଲାଷ୍ଟ ଡେଟ୍ ଥିଲା କି ଯେଉଁମାନେ ଲଗାଇ ନାହାନ୍ତି ଲଗାଇଦେବେ ନଚେତ୍ ଫାଇନ୍ କରାଯିବ ଆଜ୍ଞା ଏପର୍ଯ୍ୟନ୍ତ ସାର୍ କେତେ ଗାଡ଼ି ଫାଇନ୍ କରାଗଲାଣି ବର୍ତ୍ତମାନ ସୁଦ୍ଧା ମୁଁ 23ଟା ଗାଡ଼ି ଡେଟ୍ କରୁଛି ଏପର୍ଯ୍ୟନ୍ତ ସୁଦ୍ଧା ସାର୍ କେତେ ଟଙ୍କାର ଫାଇନ୍ କରାଯାଉଛି ମିନିମମ୍ ତ ନମ୍ବର ପ୍ଲେଟ୍ ପାଇଁ 5,000 ତା ସହିତ ଆଉ କାହାର DL ନାହିଁ କି ଅନ୍ୟ ଅଫେନ୍ସ ଥିଲେ ସେଥିପାଇଁ ଅଧିକ ଏକ୍ସଟ୍ରା ଫାଇନ୍ କରାଯାଉଛି ସାର୍ ତା ସହିତ ଫାଇନ୍ ତ ହେବ ଗୋଟେ ପ୍ରକାର ଯେହେତୁ ସେମାନେ ନିୟମ ମାନିନାହାନ୍ତି ଆୱାରନେସ୍ କରାଯିବ କି ନାହିଁ ଏଇଟା ଫାଇନ୍ କମ୍ ଆୱାରନେସ୍ କାରଣ ଆୱାରନେସ୍ ପାଇଁ ବହୁତ ସମୟ ଦିଆଯାଇଥିଲା ସରକାରଙ୍କ ତରଫରୁ ବହୁତ ଥର ବି ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମରେ କୁହାଯାଇଛି ସରକାର ଲୋକମାନଙ୍କୁ ସଚେତନ କରାଯାଇଛି ତେଣୁକରି ଏଇଟା ଫାଇନ୍ କମ୍ ଆୱାରନେସ୍ ବୋଲି ତାକୁ ଆଉ କଟକରେ କେଉଁ କେଉଁ ସ୍ଥାନରେ ଆଜି କରାଯିବ କଟକରେ ତ ଆମେ 14 କରୁଥିଲୁ ଏଠି କରୁଥିଲୁ ନେକ୍ସଟ ବୁଲି ବୁଲି କରିବୁ ଦେଖିକି ଆଉ ସାର୍ ଆଉ ଗୋଟେ କଥା ଯେଉଁମାନେ ସବୁ ନମ୍ବର କରା 0-9 ପର୍ଯ୍ୟନ୍ତ ନମ୍ବର ଅଛି ସେଇ ନମ୍ବର ସବୁ ସବୁ ଗଲାଣି ସେମାନେ ସବୁ ଟାଇମ୍ ଅଲରେଡ଼ି ଯେଉଁମାନେ ଲଗିନା ସେମାନେ ଫାଇନ୍ କରିବେ ନିଶ୍ଚିତ ଭାବରେ ଦେଖନ୍ତୁ ଆଜିଠାରୁ ଫାଇନ୍ କରାଯାଉଛି ଏବଂ ଧରପକଡ଼ ମଧ୍ୟ କରାଯାଉଛି ଏବଂ ଆମେ ରହିଛୁ ନୂଆପାଟଣା ବ୍ରିଜ୍ ପାଖରେ ଏପଟେ ମଧ୍ୟ 13ଟା କ୍ଷମା କରିବି 23ଟି ଗାଡ଼ି ଏପର୍ଯ୍ୟନ୍ତ ଫାଇନ୍ କରାଯାଇଛି ଏବଂ ଯେଉଁମାନେ ଖିଲାପ କରିଛନ୍ତି ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତା ସହିତ କେବଳ ଫାଇନ୍ କରାଯାଉନି ଆୱାରନେସ୍ ମଧ୍ୟ କରାଯାଉଛି ବୋଲି ଯାହା ଟ୍ରାଫିକ୍ ନିଯୋଗ ସୂଚନା ଦେଉଥିଲେ କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ୍ ନ୍ୟୁଜ୍